କିଛି ପ୍ରଶ୍ନ କାହିଁକି ଏମିତି? କିଛି ପ୍ରଶ୍ନ ଆଜି ବି ଅଛି, କାଲି ବି ଥିଲା ଆଉ ଆଗକୁ ବି ରହିବ। କିଛି ପ୍ରଶ୍ନ ଆଜି ବି ଅଛି, କାଲି ବି ଥିଲା ଆଉ ଆଗକୁ ବି ରହିବ। ସେହି ଦିନର ପ୍ରଶ୍ନ, ସେହି ସମୁଦ୍ରର ଢେଉକୁ କାହିଁକି ଏମିତି ଏମନ ବିଚଳିତ ହେଇପାରେ? ସେ ପ୍ରଶ୍ନ ଆଜି ବି ନୀରବ, ହେଲେ ସେ ନୀରବତାର ଉତ୍ତର ହୃଦୟରେ ଏମିତି ଏକ ବସା ବାନ୍ଧିଛି ଯାହା ଉଡ଼ିବାକୁ ଡେଣା ଦେଇଛି ସତ, ହେଲେ ପ୍ରତିପାଦର ପ୍ରଶ୍ନରେ ଜାଲ ବୁଣି ଚାଲିଛି। କେହି ଜଣେ କୁହେ ଆବଶ୍ୟକତା ଜରୁରୀ ନୁହେଁ ପ୍ରଶ୍ନର ସାଥୀ ହୋଇ ଖୁସି ରହିବାକୁ। ସେ ଓଠରେ ସ୍ମିତ ହାସ୍ୟ ଦେଇ କୁହେ, ହଁ ସତ, ପ୍ରଶ୍ନ ଖୁସି ପାଖରେ ମଳିନ, ହେଲେ କହିପାରିବ ଦୁଃଖ କାହିଁକି ପ୍ରଶ୍ନକୁ ଜାବୁଡ଼ି ରଖେ? କିନ୍ତୁ ସେଇ ଦୁଃଖ କୁହେ ଜୀବନର ସତ୍ୟତା। ସେହି ପ୍ରଶ୍ନ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ନୁହେଁ, କିନ୍ତୁ ସାଗରର ଢେଉ ଭଳି ସତକୁ ବାହାରକୁ ଆଣିଦିଏ। ପୁଣି ଝଡ଼ ତୋଫାନକୁ ଆଡ଼େଇ ଦେଇ ସେ ଏକ ଚଢ଼େଇ ରୂପରେ ଖୋଲା ଆକାଶରେ ଦୁଇ ଡେଣା ମିଲେଇ ପୁଣି ଆଗକୁ ମାଡ଼ି ଚାଲେ। କିଏ କହିପାରିବ ସେହି ଢେଉ ତ ନୀରବ ଥିଲା, ହେଲେ କାହିଁକି ସେ ଢେଉ ପ୍ରତି ମୁହୂର୍ତ୍ତରେ ଦୃଢ଼ ହୋଇ ଛିଡ଼ା ହେବାର ସାହସ ଦେଇ ଚାଲିଛି? ଦିନ ପରେ ରାତି, ରାତି ପରେ ଦିନ, ସମୟର ସୁଖ ଦୁଃଖରେ ବର୍ଷ ପରେ ବର୍ଷ, ହେଲେ ସାଗରର ଢେଉ ଆଜି ବି ହସୁଛି। ସମୟର ତାଳର ନୀରବତାରେ ବି ଅନେକ କଥା କହିଯାଉଛି। କାହିଁକି କେଜାଣି? କିଛି ପ୍ରଶ୍ନ ଏମିତି କାହିଁକି?